ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ଲିଜା। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆଜି ରାଧାକୃଷ୍ଣ ମନ୍ଦିରକୁ ଯାଇଥିଲି ବ୍ରହ୍ମପୁର। ଯେଉଁମାନେ ମୋର ଭିଡ଼ିଓଟିକୁ ଦେଖିଥିବେ, ଏଇ ମନ୍ଦିରକୁ ଦେଖିଲେ ଜାଣିପାରିବେ ଏଇଟା କେଉଁ ମନ୍ଦିର। ଏଇଟା ହେଉଛି ଗୋକୁଲଧାମ। ଏଠି ରାଧାକୃଷ୍ଣଙ୍କୁ ସ୍ଥାପନ କରାଯାଇଛି ଓ ଆହୁରି ଅନେକ ଠାକୁରଙ୍କୁ ମଧ୍ୟ ସ୍ଥାପନ କରାଯାଇଛି। ଏ ମନ୍ଦିରଟି ମାନେ ଆପଣମାନେ ଯେତେ ଦେଖିଲେ ବି ଆପଣଙ୍କ ମନ ମାନେ ମାନୁଥିବ ଯେ ବାରମ୍ବାର ସେଇ ମନ୍ଦିରକୁ ଯିବାକୁ। ମୋର କିନ୍ତୁ ସେଇ ଜିନିଷଟା ମୋ ଭିତରେ ଘଟୁଛି। ମୋତେ ମନ୍ଦିରଟି ଯେତେ ଦେଖିଲେ ମଧ୍ୟ ବହୁତ ଇଚ୍ଛା ହୁଏ ମନ୍ଦିର ଯିବା। ମୋ ଝିଅକୁ ତ ଏଇ ଜାଗାଟା ବହୁତ ଖୁସି। ଦେଖନ୍ତୁ, ଏଇଠି ଗୋଟେ ଆମର ପିତ୍ତଳର ଗୋଟେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଅଛି ଆଉ ଗୋଟେ ବିଷ୍ଣୁଙ୍କ ମୂର୍ତ୍ତି ବି ଅଛି। ଆର ଚାରି ସାଇଡ଼୍ ପଛପଟେ ତାର ଦି ସାଇଡ଼୍ରେ ବିଭିନ୍ନ ପ୍ରକାର ଠାକୁରଙ୍କୁ ସ୍ଥାପନ କରିଛନ୍ତି। ଦେଖନ୍ତୁ, ଏଠି ଆମର ରାମ, ଲକ୍ଷ୍ମଣ, ସୀତା ଠାକୁର ଅଛନ୍ତି। ଦେଖନ୍ତୁ, ଆର କାରୁକାର୍ଯ୍ୟ କେମିତି ପ୍ରକାର ହେଇଛି ସୁନ୍ଦର। ଏଇଠି ଆମର ଶିବ ଠାକୁରଙ୍କୁ ସ୍ଥାପନ କରାଯାଇଛନ୍ତି। ଦେଖନ୍ତୁ, ନନ୍ଦୀ ଅଛି, ବୃଷଭ, ଏଠି ନବଗ୍ରହ ମୂର୍ତ୍ତି ଅଛନ୍ତି। ଏଠି ଶିବ ଠାକୁର। ଦେଖନ୍ତୁ, ଏଠି ବି ନୃସିଂହ ଅଛନ୍ତି ଏପଟ ସାଇଡ଼୍ରେ। ଦେଖନ୍ତୁ, ଏଠି ସବୁ ଲକ୍ଷ୍ମୀ, ବିମଳା ଆଉ ମା ସନ୍ତୋଷୀ ଆଉ ଗଣେଶ ଅଗ୍ରପୂଜ୍ୟ ଆମର, ସେ ତାଙ୍କୁ ବି ସ୍ଥାପନ କରାଯାଇଛି ମନ୍ଦିରରେ। ଦେଖନ୍ତୁ, ଏଇଠି ପିତ୍ତଳର ବିଷ୍ଣୁ ମୂର୍ତ୍ତି ଯେଉଁ ମୁଁ କହିଥିଲି ଫାଷ୍ଟ, ସେଇଟା ବି। ଦେଖନ୍ତୁ, ଏଇଠି କେମିତି ମାର୍ବଲର ହାତୀ ଆଉ ପିତ୍ତଳର ମୁଷିକରାଜ, ମାନେ ଆମର ଗଣେଶ ଠାକୁରଙ୍କ ବାହନ। ଦେଖନ୍ତୁ, ଏଇଟା ବାହାର ପଟ ଜାଗାଟା, ଏଇଟା କେମିତି ହେଇଛି। ଦେଖନ୍ତୁ, ଗୋଟେ ପଥରରେ କେମିତି ଚାରିଟା ସିଂହକୁ, ମାନେ ଯିଏ ବି ଏଇ ଜିନିଷଟା ତିଆରି କରିଛି ନା, ସେ ବହୁତ ବଢ଼ିଆ କରିଛନ୍ତି। ଗୋଟେ ପଥରରେ ଖୋଦେଇ କରିକି ଚାରିଟା ସିଂହ କରିଛନ୍ତି। ଦେଖନ୍ତୁ, ଛୋଟ ବଡ଼ ଚାରିଟା। ଏଇଟା ବାହାର ପଟଟା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଏଇ ମନ୍ଦିରକୁ ବୁଲିବାକୁ ଯାଇଥିଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦେଖନ୍ତୁ, ଏହାର ତଳ ପାର୍ଶ୍ୱରେ ବି କେମିତି ଡିଜାଇନର ସବୁ ଜିନିଷ ହେଇଛି। ଆଉ ଏଇଠି ଦେଖିପାରୁଥିବେ ଚକ ତିନିଟା ଅଛି, ମାନେ ଆମର ଯେଉଁ ପୁରୀର ରଥ ବର୍ଷକୁ ଥରେ ଯେଉଁ ତିଆରି ହେଉଛି ରଥଯାତ୍ରା, ସେଇ ରଥର ତିନିଟା ରଥର ତିନିଟା ଚକ ଆଣିକି ଏଇଠି ରଖିଛନ୍ତି। ସେଇଠି ଲେଖି ଦେଇଛନ୍ତି ବି ଜଗନ୍ନାଥଙ୍କ ରଥର କେଉଁଟା, ବଳଭଦ୍ରଙ୍କର କେଉଁଟା ଆଉ ସୁଭଦ୍ରାଙ୍କର କେଉଁଟା, ସବୁ ତିନିଟା ରଥ। ଆଉ ଏଇଟା ହେଉଛି ତାର ବାହାର ପଟ, ତଳ ପଟଟା। ଆଉ ଏଇ ମଣ୍ଡପଟାରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଆଉ ତାଙ୍କର ଉତ୍ସବ ଗୁଡ଼ା ହେଲେ ଏଠି ପାଳନାରେ ତାଙ୍କୁ ଯେଉଁ ଝୁଲଉଛନ୍ତି, ସେଇଠି ବାହାରଟା। ଦେଖନ୍ତୁ, ଏଇଠି ଗୋଟେ